ଆଜି ଆମେ ମାର୍କେଟ ଯାଇଥିଲୁ। ଗୋଟେ 1:30 ହେଇଗଲା କି ଖରା ଗରମ। ଆଉ ଆମେ ଟିକେ ଲସି ପିଇଲୁ ପିଙ୍କର ମୋର। ଗେଲୁକୁ ଆଜି ଘରେ ଛାଡ଼ି ଦେଇକି ଯାଇଥିଲୁ। ଆଉ କିଛି କିଣାକିଣି କଲୁ ଗେଲୁ ପାଇଁ। ନମସ୍କାର, ଜୟ ଜଗନ୍ନାଥ। ଆଜି କିଛି ସପିଂ କରିଛି ମୁଁ ଗେଲୁ ପାଇଁ। ଫାଷ୍ଟ ଦେଖାଉଛି, ଗେଲୁ ପାଇଁ ଏଇଟା ଆଣିଛି ଗୋଟେ ଜୋତା। ଚଡ଼ଚଡ଼ି। ଏଇଟା ହେଉଛି ସ୍କୁଲ ପାଇଁକି ତାର ଗୋଟେ କିଣା ହେଇଛି। ଆଉ ଗୋଟେ ତାଙ୍କର କେଉଁ କଲର୍ର କହିନାହାନ୍ତି, ତାଙ୍କର ସିଲେକ୍ଟ କରିକି ମାନେ ତାଙ୍କର ଚେଞ୍ଜ ହେବାର ଅଛି। ସେଥିଲାଗି ଏଇଟା ଆଣିଛି। ଏଇଟା ତାର ଫିତା ବନ୍ଧା ବାଲା, ତାକୁ ଟିକେ ଅସୁବିଧା ହେଉଛି, ବାନ୍ଧିଲା ବେଳକୁ ଖୋଲି ଯାଉଛି ସ୍କୁଲରେ, ଛୋଟ ପିଲାଟା ଯେହେତୁ। ସେଥିଲାଗି ଏଇଟା ଆଣିଛି ମୋ ଗେଲୁ ପାଇଁ। ତାପରେ ଆଉ ଗୋଟେ ଗେଲୁର ଆସିଛି। ଏଇଟା ହେଲା ତାର ସ୍କୁଲ ଡ୍ରେସ୍। ଡ୍ରେସ୍। ଏଇଟା ସକ୍ସ, ଏଇଟା ଗେଲୁର ପ୍ୟାଣ୍ଟ। ଏଇଟା ଭଲ ଫିତା ବାଲା ଅଛି, ବଢ଼ିଆ ଲାଗୁଛି। ସ୍କୁଲ ଡ୍ରେସ୍ ତାର। ଏଇଟା ପିନ୍ଧିକି ଯାଇନି, ଯେଉଁଦିନ ସେ ପ୍ରଥମେ ଯିବ ଗେଲା ପିନ୍ଧିକି। ଏଇଟା ତାର ଆଉ ଗୋଟେ ନୂଆ ସ୍କୁଲରେ ଆଡ଼ମିସନ୍ ହେଲା, ତେଣୁକରି ଏଇଟା ନୂଆ ଡ୍ରେସ୍। ଡ୍ରେସ୍ଟା କେମିତି ଲାଗୁଛି, ମୁଁ ଗେଲୁକୁ କେମିତି ମାନିବ ସେଇଟା ମୁଁ ଜାଣିନି। ଏଇଟା ହେଉଛି, ଏଇଟା ଆଣିଲି ପିଙ୍କ ପାଇଁ କି ଖରା ଦିନ ଏମିତି ଯେଉଁ ମାସ୍କ ବାହାରକୁ ଯାଉଛନ୍ତି, ସେଥିଲାଗି ମୁଁ ଦେଖିଲି କି ମାସ୍କ ମିଳୁଛି। ଆଉ ଦୁଇଟା ମୁଁ ଗେଲୁ କହିଥିଲା ମୁଁ ନନା ହେବି, ପୂଜା କରିବି। ଦୁଇଟା ଗାମୁଛା ଆଣିଛି। ଏଇଟା ଏଇ ଗାମୁଛାଟା ଛୋଟଟେ, କାନ୍ଧରେ ପକେଇବ ମୁଁ ଗେଲୁ। ଆଉ ଏଇଟା ଗୋଟେ ବଡ଼ ଗାମୁଛାଟା ଆଣିଛି, ନନା ହେବ ପିନ୍ଧିକି। ମୋ ପୁଅ ପାଇଁ ଆଣିଛି। ଗେଲୁ ଆମର ଖାଲି ତାର ନୂଆ ନୂଆ ଜିନିଷ ଦରକାର, ଆଉ କିଛି ନାହିଁ। ଏଇ ଜିନିଷ ସବୁ ସପିଂ କରିଛି, କେମିତି ଲାଗିଲା? ଆଉ ଆଜି କ'ଣ ହେଇଛି ନା ମୁଁ ଟିକେ ଚୁଟି ମୋର କାଟିକି ପୁରା ଛୋଟ ଛୋଟ କରିଦେଇଛି। ମାନେ ସେମିତି ଭଲ ଲାଗୁଥିଲା। ଏମିତି ବହୁତ ଚୁଟି ଝଡ଼ିଲା, ସେଥିଲାଗି ମୁଁ ଚୁଟି କାଟି ଦେଇଛି। ଏଇ ଲୁକ୍ଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ। ଚୁଟି ପୁରା କାଟି ଦେଇଛି, ବହୁତ ଛୋଟ କରିଦେଲା। ପାର୍ଲରରେ ଗଲି, ମୁଁ ଗଲି ଆଉ ଟିକେ ଚୁଟି ସାଇଜ୍ କରିବି, ସାଇଜ୍ କରିବି ବୋଲି ସେ ଏମିତି ଗପୁ ଗପୁ ତାଙ୍କର ମାନେ ଅନ୍ୟମନସ୍କ ଟିକେ ହେଇଗଲେ, ଚୁଟି କାଟିଦେଲେ, ଟିକେ ବଙ୍କା ହେଇଗଲା। ତାକୁ ସାଇଜ୍ କରୁ କରୁ ଏତିକି ହେଇଗଲା। କୁନି ବେବି ଭଳି ଲାଗୁଛି। ମୁଁ ଏତେ ଛୋଟ ଚୁଟି ମୋତେ ଭଲ ଲାଗେନି, ମୋତେ ବହୁତ ଲମ୍ବା ଚୁଟି ଭଲ ଲାଗେ। ହେଲେ କ'ଣ କରିବେ, ଚୁଟି ତ କଟିଗଲା ଭୁଲରେ। ଆଉ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ। ରହୁଛି, ନମସ୍କାର। ଆଉ ଦୟାକରି ଆପଣମାନେ, ମୁଁ ମାନେ ଯେହେତୁ ନୂଆ ନୂଆ ଭିଡ଼ିଓ କରୁଛି, କିଛି ଖରାପ କମେଣ୍ଟ ଦେବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ କେମିତି କ'ଣ ଭିଡ଼ିଓ ହୁଏ ମୁଁ ତ ଜାଣିନି, ଆଉ ଯଦି ବେଟର୍ ହେଇପାରିବ କି କେମିତି ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ରହୁଛି, ନମସ୍କାର। ନମସ୍କାର, ଜୟ ଜଗନ୍ନାଥ। ଆଜି ଦୁଇଟା ଜିନିଷ ମଗେଇଥିଲି, ଆଉ ମାନେ ବହୁତ ଭଲ ଲାଗୁଛି। ଫାଷ୍ଟ ହେଉଛି ଏଇଟା ହେଉଛି କ'ଣ ନା ଏ ଫ୍ରିଜ୍ରେ ରଖିବା ପାଇଁକି। ଏଇଟା ହେଉଛି ତା ଭିତରେ ରଖିବ। ଏଇଟା ଅଛି ଚାରିଟା ପିସ୍। ମୁଁ ତ ଖୋଲିଲି ଯେମିତି ସାଙ୍ଗେ ସାଙ୍ଗେ ପି କ'ଣ କଲେ ନା ତା ଉପର କଭରଟାକୁ ଫ୍ରିଜ୍ ଉପରେ ପକାଇଦେଲେ, କହିଲେ ଧୂଳି ହେଉଛି, ପକାଇଦେବା ଆଗ। ଆଉ ଏ ଦୁଇଟା ହେଉଛି ତା'ର ହ୍ୟାଣ୍ଡେଲ୍। ବହୁତ ଭଲ ହେଇଛି। ଫ୍ରିଜ୍ରେ ମାନେ ସେ ଯେଉଁ କାଚଟା ଥାଏ ଫ୍ରିଜ୍ର, ସେଇଟା ମାନେ କିଛି ଖରାପ ହେବନି ଏଇଟା ପକାଇଲେ। ବହୁତ ଭଲ ଲାଗୁଛି। ଆଉ ଗୋଟେ ଜିନିଷ ହେଲା, ବହୁତ ବାପରେ, ଏଇଟା ହେଉଛି କ'ଣ ନା ମୋ ଗେଲୁ ସବୁବେଳେ କହୁଥିଲେ କି ଏଇଟା 6 ପିସ୍ ଅଛି। ଭିତରେ ଏମିତି ରହିଯାଇଛି। ମାମା, ଏଇଠି। ଉପରେ ଏମିତି ଘୋଡ଼ଣୀ ଟାଇପ୍ର ରହିବ। ସମସ୍ତେ ଦେଖିବେ, ପିଲାମାନେ ଯଦି ମୋବାଇଲ ରହ। ଦେଖିବେ, ତାଙ୍କ ମାମା କହିବେ, ମାମା ଏମିତି ଆମର ଯିବା ମାମା। ଏଇଟା ଗେଲୁ ପାଇଁ ଖାସ କରି ମଗା ହେଇଛି। ଗେଲୁ ସବୁବେଳେ କହିଲେ କି ମୋର ଦରକାର ଏମିତି, ମୁଁ ଏଇଥିରେ ରଖିବି ମୋର ଡ୍ରେସ୍ ପଟା। ଏଇଟା ଏମିତି ଖଞ୍ଜିବାକୁ ପଡ଼ିବ ମୋତେ, ଏଇଟା ହେଉନି। କିନ୍ତୁ ଏଇଟା ଆମର ଖଞ୍ଜା ହୁଏ, ଖଞ୍ଜା ଖଞ୍ଜା। ଏମିତି ଆସୁନି ଖଞ୍ଜି, ମୁଁ ଖଞ୍ଜି ପାରୁନି, କିନ୍ତୁ ବହୁତ ଭଲ ହେଇଛି। ଏମିତି ରହିବ ଏ ଟାଇପ୍ର। ଘୋଡ଼ଣୀ ଟାଇପ୍ର। 6 ପିସ୍ ଅଛି, ବହୁତ ବଢ଼ିଆ ଲାଗୁଛି। ରହିଗଲା ଏଠି ମାନେ ଛୋଟ ଛୋଟ ମାନେ ଦେଇଛି ଆଉ ତାକୁ ଇଏ ବି ହେବା ପାଇଁ। ଗୋଟେ ସେମ୍। ରହ ରହ, ଏଇଟା ଏଇଟା ରହୁନି, ଖସି ଯାଉଛି, ଭଲସେ ରହୁନି, ମାନେ ଖଞ୍ଜି ପାରୁନି ଭଲସେ। ରହିଗଲା, ଦେଖିବା। ତା ଉପରେ ଏଇଗୁଡ଼ାକ ଏମିତି ଦିଆହେବ। ତାହେଲେ ଏଇଟା ଏମିତି ଦେଖେଇବା ଲାଗି କରିଦେଉଛି। ଏଇଟା ପିଇ ଆସିଲେ ସାଇଜ୍ କରିବେ, କାହିଁକିନା ମୋ ହାତଟା ଯେହେତୁ ଭଲ ନାହିଁ, ମୁଁ ଏଇଟାକୁ ମାନେ ସାଇଜ୍ ମୋ କରି ମାମାର କରିପାରେ ହାତ ଖଣ୍ଡେଇଛି। ହାତଟା ଟିକେ କଟି ଯାଇଛି, ସେଥିଲାଗି ମୁଁ ଏମିତି ଏଇଟା ଆମେ କରି କରିକି ଦେଖେଇ ଦେଉଛୁ। ଏଇଟା ଏମିତି ରହିଲା। ଏଇଭଳି ଏମିତି ତାର ମାନେ ଇଏ ହେବ। ଏଇଭଳି ଏଇଭଳି ବନା ମାନେ ହେବ। ଏମିତି 6ଟା ଥାକ ତାର ହେବ, କିନ୍ତୁ ମୁଁ ତାକୁ ଏଇଭଳି କରିଦେଲି 2ଟା ଥାକ। ଏଇଭଳିଆ ଜିନିଷ ଅଛି, ବହୁତ ବଢ଼ିଆ ଲାଗୁଛି। ଏସବୁ ଗେଲୁର ଡ୍ରେସ୍ ଆଧିରେ ରହିବ। ଆଉ ମୋର ଏଇ ଥାକଟି ଆଉ ମୋର ଯେଉଁ, ସରି, ଏଇଟା କ'ଣ ନା ଫ୍ରିଜ୍ କଭର୍ଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ଗେଲୁ ଆଜି ବହୁତ ଟେନସନ୍ରେ ଅଛି, ମୋ ହାତଟା ଏଇ କଟି ଯାଇଛି, ବହୁତ ବ୍ଲଡ଼ ହେଲା। ମୋ ଗେଲୁ ମୋର କଟିଗଲା ଯେମିତି ସାଙ୍ଗେ ସାଙ୍ଗେ ମାମାର ନେଇକି ପାଟିରେ ପୁରେଇ ଦେଲା, କହିଲେ ଏତେ ବ୍ଲଡ଼ ବାହାରିଲା। ମୋ ଗେଲୁ ସୁନାଟା, ଏଇଟା ଧନଟାକୁ ସମସ୍ତେ ଆଶୀର୍ବାଦ କରନ୍ତୁ କି ଧନ କେମିତି ଭଲ ପାଠ ପଢ଼ି ଭଲ ମଣିଷଟି ହଉ। ଏଇଟା ମୋ ଗେଲୁନିର। ଆଉ ଗୋଟେ ଗେଲୁନିର ବି ଗୋଟେ ଜିନିଷ ଆସୁଛି, ନେକ୍ସଟ ଭିଡ଼ିଓରେ ସେଟା ଦେଖିବେ। ରହୁଛି, ବାଏ ବାଏ। ଆଜିର ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ।